କୁଆଡ଼େ ଗଲ? ଯାଉଛି। ଦିନ ପରେ ଆଜି ଘରକୁ ଆସିଛି। ତୁମେ ଥିଲ କୁଆଡ଼େ? ଏଠି କାମ କରୁଥିଲି। ପୁଅ ଝିଅ ଆମର ଗଲେ କୁଆଡ଼େ? ଏଠି ଗୋଟି ଖେଳୁଥିବେ। ଆରେ ମା ସୁସ୍ଥା ହେନେ ଆଉ ବିଳମ୍ବ ନ କରି ରାକ୍ଷୀ ଗୁଡ଼ାକ ତୁ ଭାଇ ହାତରେ ବାନ୍ଧିଦେ। ଆଜି ରାକ୍ଷୀ। ହଁ ମା, ହଁ ନେ। ପ୍ରଭୁ ଜଗନ୍ନାଥ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାଉ ପ୍ରଭୁ। ଖାଲି ଭୟାବହ କରି ଭିଡ଼ିଓ ବନାଇ। ଆରେ ଅଞ୍ଜଳି, ମୋ ଛୁଟିର ଦିନ ଅନେକ ଦିନ ବିତିଗଲାଣି। ମୋତେ ପୁଣି କାମକୁ ଯିବାକୁ ହେବ। ହଁ। ଯିବି। ତାହେଲେ
ଆରେ ସଖୀ ମାନେ ଏ ବଗିଚାରେ ଫୁଲ ତୋଳି କିଛି ସମୟ ଅତିବାହିତ କରି ଘରକୁ ଫେରିବା। ओ बसंते बसंतरे फूल फुटी काननरे ए सखी ओ बसंते बसंतरे फूल फुटी काननरे कानु मानु करे रंजना ए देहे जागे सिलरणा कानु मानु करे रंजना ए देहे जागे सिलरणा ସନ୍ଧ୍ୟା ସମୟ ହୋଇ ଆସିଲାଣି। ଏଇଠି ରହିବା ଜମା ଠିକ ନୁହେଁ। ଚାଲ ଘରକୁ ଯିବା।
ମାଟି ନେଇକି କିଛି ଟଙ୍କା ଉଠେଇ हाथ पपुले रेखा काहू हुए न देखा केही तो पढ़ी पारे ना दोई मन भांगे जेबे लुह वियोजन लगे एक कथा कही हुए ना କଚିମା ତୁ ଏ ପଖାଳ ଆଉ କିଛି ଟଙ୍କା ନେଇ ଯା। बापा माना सुन अब केते दुख ना मोर पाठ पढ़ा बंद करिकी मोर दुख न दे आम घर पाई किसी काम करवा
ଆଜି ଯାହା ଆମ ପାଳ ଉପରେ କାମ ଦେ ଇଆଡେ ଆ କାମ କରିବୁ बौद फेरी जाए श्रावण सरी गले बौल झरी जाए फगुण सरी गले ଚଳିବୁ କେମିତି ନା ନା ମତେ ବହୁଳ ଜାଗାରେ ଯାଇକି କାମ କରିବାକୁ ହେବ एमिति भाग्य कहार अछि मरिबा नमस्कार आज्ञा
ମୁଁ ଏତେ ବଡ଼ ଲୋକ ହେବା ପଛରେ ମୋ ଭାଇର ହାତ ରହିଛି। ତେଣୁ ମୋ ଭାଇକୁ ଷ୍ଟେଜକୁ ଅନୁରୋଧ କରୁଛି, ସେ ଆସି କିଛି ବାର୍ତ୍ତା କହିବ। ନମସ୍କାର ଆଜ୍ଞା, ମୁଁ ଅବାଟିକା ଲୋକ କହୁଁ କିଛି ଭୁଲ ହେଲେ କ୍ଷମା କରିଦେବେ। ମୁଁ ଆଜି ଏତିକି କହୁଛି, ମୋ ଭାଇ ଆମ ପାଇଁ ଓ ଆମ ପାଇଁ ଗର୍ବ ଅଟେ। ମୁଁ ସିନା ଏହି ପରିସ୍ଥିତି ଯୋଗୁଁ ପାଠ ପଢ଼ିପାରିଲି ନାହିଁ, କିନ୍ତୁ ଆପଣମାନଙ୍କର ପୁଅ ଝିଅଙ୍କୁ ଜମାରୁ ବି ପାଠ ପଢ଼ାରୁ ବଞ୍ଚିତ କରିବେ ନାହିଁ। କାରଣ ଆଜି ଯଦି ମୁଁ ଥାନ୍ତି ହେଲେ ମୋ ଭାଇ ଏଠି ଯାଆନ୍ତା କି ମୋ